ଯାଜପୁରର ଗଣପର୍ବ ଯେଉଁ ରହିଛି କାଳୀ ପୂଜା, ସେହି ଅବସରରେ ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳିଥାଏ ଲକ୍ଷ୍ମୀ ନାରାୟଣଙ୍କ ପୂଜା। ଏ ହେଉଛି ହାବିଳି ବଜାର ପୂଜା କମିଟି, ଯେଉଁଠି ଆପଣ ଦେଖିପାରୁଥିବେ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଗତକାଲିଠୁ ଆରମ୍ଭ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ କୋଭିଡ୍ କଟକଣା ପାଇଁ କିଛିଟା ମୂର୍ତ୍ତିଙ୍କର ଉଚ୍ଚତା ଉପରେ 4 ଫୁଟର ନିର୍ଦ୍ଧାରଣ ରଖାଯାଇଛି, ଏବଂ ଯେଉଁ ଉତ୍ସବ ପାଳନ କରାଯାଏ ଯାଜପୁରର ଗଣପର୍ବ ଭାବରେ ତାକୁ ମଧ୍ୟ କେଉଁଠି ନା କେଉଁଠି କଟକଣା ଭିତରେ ସୀମିତ କରାଯାଇଛି। ଆମ ସହିତ ପୂଜା କମିଟିର ଅନେକ ବରିଷ୍ଠ ସଦସ୍ୟ ମଧ୍ୟ ରହିଛନ୍ତି, ତାଙ୍କ ସହିତ ପ୍ରଥମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଦେଖିବେ କେତେ ବର୍ଷ ଧରିକି ପୂଜା ଚାଲୁଛି, ଏବଂ ଏଇ ଯେଉଁ ରହିଛି ହାବିଳି ବଜାର ପୂଜା କମିଟି କେମିତି କ'ଣ ପୂଜା କରୁଛନ୍ତି? ଆମର ଏଇ ହାବିଳି ବଜାରର ଲକ୍ଷ୍ମୀନାରାୟଣ କମିଟିର ମୁଁ ଜଣେ ବରିଷ୍ଠ ସଦସ୍ୟ। ଆଉ ଏହି ପୂଜା 1945-75 ମସିହାରୁ ଚାଲିଛି। ପ୍ରତ୍ୟେକ ବର୍ଷ ବହୁ ଧୁମ୍ଧାମ୍ରେ ହୁଏ, ଯାତ୍ରା ହୁଏ, ହଜାର ହଜାର ଲୋକଙ୍କର ଉପସ୍ଥିତି ଆମେ ଅନୁଭବ କରୁ। କିନ୍ତୁ ସରକାରଙ୍କର କୋଭିଡ୍ ନିୟମ ଅନୁସାରେ ଗତ ବର୍ଷ ଠାରୁ ଆମର ଏଇଟା ଟିକେ କଟକଣା ଭିତରେ ହେଉଛି, ଏବଂ ଏହି ପୂଜାରେ ଆମର ଏଇ ହାବିଳି ବଜାରର ସମସ୍ତ ସଦସ୍ୟ ଗ୍ରାମବାସୀ ଆଉ ସମସ୍ତେ ସହଯୋଗ କରନ୍ତି। ଆମେ ମଧ୍ୟ ଏହାକୁ ସହଯୋଗ କରିକି ଏଇ ପୂଜାଟାକୁ ଚଳେଇ ଆସିଛୁ। ପୂଜାଟିକୁ ଚଳେଇ ଆସିଛନ୍ତି। ଦେଖେ, ପୂର୍ବରୁ ଯେଉଁ ପୂଜା ହେଉଥିଲା, ଯେତେବେଳେ ଆପଣଙ୍କ 1975 ମସିହାରୁ ଯେତେବେଳେ ଆରମ୍ଭ ହୋଇଥିଲା, କେମିତି ଧୁମ୍ଧାମ୍ରେ ଚାଲୁଥିଲା? ବର୍ତ୍ତମାନ ସମୟର ପୂଜା ଏବଂ ସେତେବେଳର ପୂଜା ଭିତରେ କ'ଣ ପାର୍ଥକ୍ୟ ଦେଖିବାକୁ ମିଳୁଛି? ସେତେବେଳେ ଆମର ଗୋଟେ ଜୋସ୍ ଥିଲା, ସେତେବେଳେ ଥିଲେ ବିଜୟ ମହାନ୍ତି, ପୂର୍ଣ୍ଣ ରାଉତ, ମୁରଲୀଧର ବିଶ୍ୱାଳ, ଏ ଯେଉଁ ବହୁତ ପୁରୁଣା ପୁରୁଣା ଆଉ ଯୁବକମାନେ ବହୁତ ଆମ ସାହିର ସମସ୍ତେ ଏ ଉଠିକି ଆମେ ରାତି 2ଟାରୁ ମାନେ ପୁରା ସଜେଇ ସଜେଇ ଗାନ୍ଧୀ ଇଏ ପର୍ଯ୍ୟନ୍ତ କଚେରୀ ପର୍ଯ୍ୟନ୍ତ ଯାଉ, ସେ ସେଠୁ ସଜେଇ ସଜେଇ ପତାକା ତାପରେ ହେବା ଦ୍ୱାରା ଇଏ ହେବା ଦ୍ୱାରା କଚେରୀ ହେବା ଦ୍ୱାରା ଆମର ଇଏ ହେଲା। କିନ୍ତୁ ଆମ ଏ ସାହିର ଏଇଟା ଗୋଟେ ପର୍ବ, ଏଇଟା ଗୋଟେ ସେ ଇଏ ଯେତେବେଳେ ଏଇ 4 ଦିନ ହୁଏ ସମସ୍ତେ ଆମର ଗାଁର ପିଲାମାନେ ସହଯୋଗ କରନ୍ତି ଓ ତାଙ୍କର ନିଜର କାମ ସାରିକି ଏଇ କାମ କରନ୍ତି। ଇଏ 46 ବର୍ଷ ଆଗରୁ ଇଏ ଗୋଟେ ଏ ଘର ନଥିଲା, ଯେତେବେଳେ ଗୋଟେ ଚାଡ଼ା ଘର ଥିଲା, ଯେତେବେଳେ ସେ ଜନତା ଗାଡ଼ିର ସେ ଯେଉଁ ଆସୁଥିଲେ ସେ ଫାଉଣ୍ଡେସନ ଏଇଟା ଗୋଟେ କଲେ, ଟେଣ୍ଟ କଲେ, ସେଇଟା ରହିଲା ପରେ ତାପରେ ଏଇଟା ଘର ତିଆରି ହେଲା। କିନ୍ତୁ ସେଥିମଧ୍ୟରୁ ଅନେକ ଆମର ଚାଲିଗଲେଣି, ମୁଁ ଖାଲି ଅଛି ଆଉ ପୁରୁଣା ହିସାବରେ, ଆଉ ପିଲାମାନେ ମୋର ଏ ମୃତ୍ୟୁ ହେଲା ଇଏ ହେଲେ ଏ ସମସ୍ତେ ରହିକି କାମ କରୁଛନ୍ତି। କେତେ ଉତ୍ସାହିତର ସହିତ ପୂଜା, ବହୁତ ଉତ୍ସାହ ହେଇଥିଲା, ପିଲାମାନଙ୍କ ଭିତରେ ବହୁତ ଜୋସ୍ ଥିଲା। କିନ୍ତୁ ଏବେ ତ ଏଇ ଯେଉଁ କରୋନା କଟକଣା 2 ବର୍ଷ ହେଲା ହେଇଛି, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ବହୁତ ଅଳ୍ପରେ କାମ ହେଉଛି, ଏବଂ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅନୁସାରେ କାମ ଚାଲିଛି। ଏବଂ ସେତେବେଳେ ପୂର୍ବରୁ ଯେତେବେଳେ ହେଉଥିଲା ସେତେବେଳେ ପିଲାମାନଙ୍କ ଭିତରେ ବହୁତ ଜୋସ୍ ଥିଲା, ଏ ଆମର ବହୁତ ପୁରା ମାର୍କେଟ ପର୍ଯ୍ୟନ୍ତ ସଜାସଜି ହେଇକି ଯାଉଥିଲା, ଆମେ ନିଜେ ନିଜେ କରୁଥିଲୁ ରାତି ଦିନ। ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ସେତେବେଳେ ମଧ୍ୟ ପିଲାଙ୍କ ଭିତରେ ଅନେକ ଜୋସ୍ ରହୁଥିଲା, କାରଣ ପୂଜା ଗୋଟେ ପ୍ରକାର ଏଠି କୁହାଯାଇପାରିବନି ଯେ ଗୋଟିଏ ଅଞ୍ଚଳର ପୂଜା, ଯାଜପୁରର ସମଗ୍ର ଗଣପୂଜା ଭାବେ ପ୍ରସିଦ୍ଧ ଯାଜପୁରର କାଳୀ ପୂଜା ଏବଂ ତା ସହିତ ଲକ୍ଷ୍ମୀ ପୂଜା। ଦେଖିବେ ଆପଣ ଯେଉଁ ପ୍ରକାର ଭାବରେ ଲକ୍ଷ୍ମୀ ନାରାୟଣ ପୂଜା ଆପଣମାନେ ଏଠାରେ କରୁଛନ୍ତି, କେମିତି କ'ଣ ରହିଛି ଆପଣଙ୍କ ହିସାବରେ ବର୍ତ୍ତମାନ କେମିତି ରହିଛି, ଏବଂ ଆପଣ ପୂର୍ବରୁ ଯେଉଁ ପୂଜା କରୁଥିଲେ, କୁହାଯାଏ ଯାଜପୁରରେ ଏ ଅଞ୍ଚଳରେ ବହୁତ ପ୍ରଖ୍ୟାତ ନାଁ ରହିଛି ହାବିଳି ବଜାର ପୂଜା କମିଟି। ହାବିଳି ବଜାର ପୂଜା କମିଟିର ଲକ୍ଷ୍ମୀନାରାୟଣ ପୂଜା କମିଟି ବହୁତ ପୁରାତନ ପୂଜା କମିଟି। ଆମର ଏଠି ଲକ୍ଷ୍ମୀନାରାୟଣ ପୂଜା ପାଆନ୍ତି, ସମସ୍ତେ ଏଠି ମିଳିମିଶି କରନ୍ତି। ବର୍ତ୍ତମାନ COVID-19 ପାଇଁ ସରକାରଙ୍କର ନିୟମ ଅନୁସାରେ, ଆମର ଗାଇଡ଼ଲାଇନ୍ ଅନୁସାରେ, ସେ କଟକଣା ଅନୁସାରେ ପୂଜା ଚାଲିଛି ଆଉ। କଟକଣା ଅନୁସାରେ ପୂଜା, ଆଜ୍ଞା ଦେଖିବେ ଆପଣମାନଙ୍କ ଭିତରେ ଛୋଟବେଳେ ଥିଲେ ଦେଖୁଥିଲେ ପୂଜା, ବର୍ତ୍ତମାନ ଦେଖୁଛନ୍ତି ପୂଜା, ତ ଗୋଟେ ମନ ଭିତରେ ଗୋଟେ କୌଣସି ଗୋଟେ ଆଶା ଉଙ୍କି ମାରୁନି ଯେ ଆମ ଅଞ୍ଚଳରେ ଆମେ ଗଣପର୍ବକୁ ବହୁତ ଧୁମ୍ଧାମ୍ରେ ପାଳନ କରୁଥିଲୁ, 2 ବର୍ଷ ଧରି କଟକଣା ଭିତରେ ଚାଲୁଛି? କ'ଣ କରିବା ଆଜ୍ଞା, COVID-19 ଯୋଗୁଁ ଆମେ କଟକଣା ଅନୁସାରେ ସରକାର ନିୟମ ମାନି ପୂଜା କରୁଛୁ, ଆଉ ସେଇ ବିଧିବଦ୍ଧ ଭାବରେ ସରକାର ଯେପର୍ଯ୍ୟନ୍ତ ଘୋଷଣା ନକରିଛନ୍ତି ସେଇଭଳିଆ ପୂଜା କରିବାକୁ ବାଧ୍ୟ ହେବୁ ଆଉ। କୋଭିଡ୍ କଟକଣାକୁ ମଧ୍ୟ ସମସ୍ତେ ଯୁବ ସମାଜ ମଧ୍ୟ ମାନୁଛେ। ଦେଖିବେ ଆଜ୍ଞା, ଯେଉଁ କଥା କୁହାଯାଉଛି 75 ମସିହାରୁ ଆପଣ ପୂଜା କରୁଛନ୍ତି, ଏବଂ ଏ ହାବିଳି ବଜାର ପୂଜା କମିଟିକୁ ସେଇ ଦିଗରେ ନେଇଯାଉଛନ୍ତି, ତ ବର୍ତ୍ତମାନର ଯେଉଁ ସମୟ ସେତେବେଳେ କେମିତି ଆପଣ ପୂଜା ଆରମ୍ଭ କରିଥିଲେ, ଏବଂ ସେଇ ଯେଉଁ ପୂଜାର ନୀତି ନିୟମ ଥିଲା, ଉତ୍ସାହ ଥିଲା, ଲୋକମାନେ ଦେଖିବା ପାଇଁ ଦୂର ଦୂର ଧାଇଁ ଆସୁଥିଲେ, ତାକୁ ନେଇ କ'ଣ କହିବେ ଆଜ୍ଞା? ତାକୁ ନେଇ ଯେ ବହୁତ ଲୋକ ସେତେବେଳେ ବହୁତ ସମାଗମ ହେଉଥିଲା, ବହୁତ ଜାକଜମକରେ ମଧ୍ୟ ପୂଜା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସରକାରଙ୍କ ତରଫରୁ କରାଯାଇଛି COVID-19 ପାଇଁ, ସେଥିପାଇଁ ଆମେ କମ୍ ସମୟରେ କରୁଛୁ, କିନ୍ତୁ ଆଗରୁ ଖୁବ୍ ଜାକଜମକରେ କରାହେଉଥିଲା, ବହୁତ ଲୋକ ସେଥିରେ ଉପସ୍ଥିତ ରହୁଥିଲେ, ବହୁତ କର୍ମକର୍ତ୍ତା ସମସ୍ତେ ଆସୁଥିଲେ, ସମସ୍ତଙ୍କ ଯିଏ ସେମାନେ ଉପସ୍ଥିତ ରହୁଥିଲେ ସମସ୍ତେ ଖୁବ୍ ଆନନ୍ଦରେ ପାଳନ କରୁଥିଲେ।
ଭାବେ ବହୁ ଆନନ୍ଦରେ ମଧ୍ୟ ପୂଜା ପାଳନ କରୁଥିଲେ। ଯେଉଁ ହାବିଳି ବଜାର ପୂଜା କମିଟି ରହିଛି, ଏଠି ଲକ୍ଷ୍ମୀନାରାୟଣ ମୂର୍ତ୍ତି ମଧ୍ୟ ବହୁତ ଆଡ଼ମ୍ବର ସହିତ ଲୋକମାନେ ଦେଖିବାକୁ ଆସନ୍ତି। ଅନେକ ଉତ୍ସବ ଭିତରେ ମଧ୍ୟ ଯାଜପୁରର ଯେଉଁ ଗଣପର୍ବ କାଳୀ ପୂଜା ରହିଛି, ତାହାରି ମଧ୍ୟରେ ମଧ୍ୟ ଲକ୍ଷ୍ମୀନାରାୟଣ ପୂଜା ମଧ୍ୟ ଅନୁଷ୍ଠିତ ହୁଏ। ହେଲେ ବର୍ତ୍ତମାନ ଯେଉଁ ପ୍ରକାର କୋଭିଡ଼୍ର ପରିସ୍ଥିତି ରହିଛି, ନିଶ୍ଚିତ ଭାବରେ ସରକାର କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କ ପକ୍ଷରୁ କେଉଁଠି ନା କେଉଁଠି ଗାଇଡ଼ଲାଇନ୍କୁ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇକି ଯାଜପୁରର ଯେଉଁ 42 ପୂଜା ମଣ୍ଡପ ରହିଛି ସେମାନେ ମଧ୍ୟ କୋଭିଡ଼୍ କଟକଣାକୁ ମାନିକି ପୂଜା କରୁଛନ୍ତି। ଯାଜପୁରରୁ କ୍ୟାମେରା ପର୍ସନ୍ ଶକ୍ତି ସୌରଭଙ୍କ ସହିତ ପରମେଶ୍ୱର ବେଉରିଆ, ଅର୍ଗସ୍ ନ୍ୟୁଜ୍।